ଦେଖନ୍ତୁ, ଆମେ ଯେତେ ଦିନ ବି ଦେଖିଛୁ, ଯେତେ ଦିନ ଇଲେକ୍ସନ୍ ଲଢ଼ିଛୁ, ପ୍ରତ୍ୟେକ ଇଲେକ୍ସନଟା ଫେବୃଆରୀ ସୁଦ୍ଧା ସରିଯାଇଥାଏ। କିନ୍ତୁ ଏ ସରକାର ବର୍ତ୍ତମାନ କାହିଁକି ବିଳମ୍ବ ସେଇଟା କଲେ, ଏଇଟା ଗୋଟେ ଚିନ୍ତାର ବିଷୟ ଯେ ଆମେ ତ ଅନୁଭବ କରୁଛୁ ବା ଭାବୁଛୁ ଯେ ଏ ସରକାର ବିଫଳତା, ଅପାରଗତା ସରକାର। ଆଜି ନାରୀ ସୁରକ୍ଷା ଠିକ୍ ନାହିଁ, ଆଇନ ସୁରକ୍ଷା ଠିକ୍ ନାହିଁ। ଚାଷୀମାନେ ଆଜି ଆତ୍ମହତ୍ୟା କଲେଣି। ନୂଆପଡ଼ାରେ ମୁଁ ଯାଇଥିଲି, ଆପଣ ଦେଖିଥିବେ। ଏସବୁ ଯେଉଁ ବିଫଳତାକୁ ଏମାନେ ସୁଧାରିବା ପାଇଁ ଆଜି ଯେଉଁ ଇଲେକ୍ସନ ପ୍ରକ୍ରିୟାଟାକୁ ଏମାନେ ଲେଟ୍ କରୁଛନ୍ତି, ଭୟଭୀତ ହେଇଯାଇଛନ୍ତି। କାଳେ ଆମେ ଯଦି ଇଲେକ୍ସନଟା କରିଦେବୁ, ଏମାନେ ହାରିଯିବା ଭୟରେ ଆଜି ସମୟ ସୀମା ଅବଧିକୁ ସେ ବଢ଼ାଇ ଦେଇଛନ୍ତି। ଏହି ସମୟରେ ଭାରତୀୟ ଜାତୀୟ କଂଗ୍ରେସ, ଆମ ପାର୍ଟି ସମ୍ପୂର୍ଣ୍ଣ ଭାବରେ ମଜବୁତ ଅଛି। ଆମେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ବି ଯଦି ଇଲେକ୍ସନ ହୁଏ, ନିଶ୍ଚିତ ଭାବରେ ଏତରଫ ଓଡ଼ିଶାର ବିକଳ୍ପ କଂଗ୍ରେସ। ବିଜେଡ଼ିକୁ ଦେଖିଲେ ଲୋକ, ତାର ବିଫଳତା ପାଇସାରିଛନ୍ତି, ସ୍ୱାଦ ଚାଖିଛନ୍ତି ଓଡ଼ିଶାର ଜନସାଧାରଣ। ବର୍ତ୍ତମାନ 2 ବର୍ଷର ସରକାର ବିଷୟରେ ଭିତରେ ଜାଣିସାରିଛନ୍ତି ଲୋକ, ଅନୁଭବ କରିସାରିଲେଣି। ତାଙ୍କର ଯେଉଁ ପ୍ରତିଶ୍ରୁତି ଯେଉଁଟା ଦେଇଥିଲେ, 300 ୟୁନିଟ୍ ବିଜୁଳି, ସୁଭଦ୍ରା ଯୋଜନା କୁହନ୍ତୁ, ଏବେ ଭତ୍ତା, 4 ମାସର ଭତ୍ତା ଏ ସରକାର ଦେଇପାରୁନାହିଁ। ବୁଢ଼ା ବୁଢ଼ୀ, ଅନ୍ଧ, ବିକଳାଙ୍ଗମାନଙ୍କର ଭତ୍ତା ଦେଇପାରୁନାହିଁ। ମାନେ ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି ଏ ସରକାର। ସେଥିପାଇଁ ଜନସାଧାରଣ, ଓଡ଼ିଶାର ଜନସାଧାରଣ ସମସ୍ତେ ବୁଝି ସାରିଲେଣି ଯେ ଆଗାମୀ ନିର୍ବାଚନ 2027 ପଞ୍ଚାୟତ ନିର୍ବାଚନ କେବଳ କଂଗ୍ରେସ ହିଁ ଏହାର ବିକଳ୍ପ। ନିଶ୍ଚିତ ଭାବରେ ସେଇଟା ସରକାର ନିଷ୍ପତ୍ତି ନେବା କଥା। ଏଇଟା ତ ତାର ଦୁଇଟା ଟର୍ମ, ଦୁଇଟା ବିଧାନସଭା ସରିଗଲାଣି। ୟାରି ଭିତରେ ସେମାନେ ଗୋଟେ ତାର ବିଲ୍ଟା ଆଣିଥିଲେ, ତାକୁ ପୁଣି ପୁନର୍ବାର ଫେରସ୍ତ କରିନେଲେ। ଇଏ ସମସ୍ତଙ୍କୁ, ସମସ୍ତ ଦଳର ବିରୋଧୀ ଦଳମାନଙ୍କର ନେତାମାନଙ୍କର ସହିତ ଆଲୋଚନା କରି ଏ ସରକାର ଆଲୋଚନା ଚକ୍ରରେ ଆଣିବା କଥା ଏବଂ ତାକୁ ସମାଧାନ କରିବାର ବ୍ୟବସ୍ଥା ଥିଲା। ଆପଣ ଦେଖିବେ, ଯେଉଁ ପୂର୍ବତନ ବିଧାୟକ ମାନେ ଯେଉଁ ରହିଛନ୍ତି, ବିଧାୟକ ବନ୍ଧୁମାନେ ଯେଉଁ ଭୁବନେଶ୍ୱରରେ ଆସିକରି, ସେମାନେ ଗୋଟେ ଥର ଆସିକରି ଗଲାବେଳକୁ କେତେ ଟଙ୍କା ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ମେଡ଼ିସିନ ଖର୍ଚ୍ଚ ଅଛି, ତାହିଁରେ ସେମାନେ ଯିବା ଆସିବା କଥା, ସେମାନଙ୍କର ଦୈନନ୍ଦିନ ଚଳିବା କଥା। ଆରେ, କ'ଣ ହେବ 30,000 ଟଙ୍କା ପେନସନରେ? ସେଥିପାଇଁ ତ ଏ ସରକାର ନିଶ୍ଚିତ ଭାବରେ ବିଚାର କରିବା କଥା। ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ବିଧାୟକମାନଙ୍କର ଦରମା ଯେଉଁ କେତେ ଅଛି, ଭାରତବର୍ଷରେ କେଉଁ କେଉଁ ଷ୍ଟେଟ୍ରେ କେତେ ଅଛି, ତାକୁ ତର୍ଜମା କରି ନିଶ୍ଚିତ ଭାବରେ ଏ ସରକାର ବିଚାରକୁ ନେବା କଥା।